ହ୍ୟାଲୋ ଫ୍ରେଣ୍ଡ, ଶ୍ରୀ ରାଧେ ରାଧେ। ଆଜ୍ ମୁଇଁ ଅରୁଚି ରୋଗର ପରିଣାମ, ଯେନ୍ ରୋଗଟା ଯଦି ବହୁତ ଦିନ ଧରି କରି ହେଇଛି ଆପଣଙ୍କୁ, ତ ସେଥିର୍ କାଣା ପରିଣାମ ହେଇପାରେ, ସେ ବିଷୟରେ ଏଇଠି ବତାବି। ଆରୁ ବହୁତ ଲୋକ ରିସ୍ମି ହଉଥିବେ କି କାଁ ହେଲା ଯେ ଇହି ବିଷୟଟା ନାଇଁ ମାନେ ବତଉଛନ୍, ମାନେ କାଁ ହେଲା ଯେ କେନ୍ସି ଅଲଗା ଟପିକ୍ ଥି କି ଅଲଗା ବିଷୟ ଥି ମାନେ ମାନେ ନି ବତାବାର୍ ବୋଲିକରି ଭାବୁଥିବେ। ମାନେ ସେଥିର୍ ଲାଗି ମାନେ କାଁ ଯେ ମୁଇଁ ଇ ବିଷୟକେ ମୁଇଁ ଆଗରୁ ବତେଇ ଦଉଛେ, ସେଟା ବି ମୁଇଁ ଇ ଭିଡ଼ିଓ ଥି ବତାବି। ଆହୁରି ବି ଗୋଟେ ଜରୁରୀ ସୂଚନାଟେ ଅଛେ, ଯେନ୍ଟାକି ଆପଣଙ୍କୁ ଜାନବାର୍ ବହୁତ ଜରୁରୀ ଏ। ଯଦି ଇ ଭିଡ଼ିଓଟା ଦେଖୁଛନ୍, ମୋର୍ ଭିଡ଼ିଓଟା, ମାନେ ଆମର ଯେନ୍ ଭିଡ଼ିଓ ବନଉଛୁ ଇ ଭିଡ଼ିଓଟା, ତ ସେ ବିଷୟ ଥି ବି ମୁଇଁ ଇଥି ବତାବି। ତ ପହେଲା ଯେନ୍ ଅରୁଚି ରୋଗର ପରିଣାମ ବିଷୟ ଥି ମୁଇଁ ଆଗକୁ ବତେଇ ଦଉଛେ କି ଯଦି ଜଣକେ ବହୁତ ଦିନୁ ଅରୁଚି ରୋଗ ହେଇଛେ, ତ ତାର୍ ଶରୀର ଥି କାଣା ଏନ୍ତା ହେଇପାରେ ବୋଲି। ତ ପହେଲା ଯେନ୍ ଅରୁଚି ରୋଗର ପରିଣାମ ଥି, ଯଦି କେନ୍ସି ମନୁଷକେ, କେନ୍ସି ବ୍ୟକ୍ତିକେ ଯଦି ବହୁତ ଦିନ ଧରି ଅରୁଚି ରୋଗ ହଉଛେ, ମାନେ ବହୁତ ଦିନ ଧରି ଅରୁଚି ରୋଗ ହଉଛି ଆଉ କେନ୍ସି କାରଣର ଲାଗି ଯଦି ସେମାନେ ସେଥିର୍ ଚିକିତ୍ସା ନି କରିପାରବାର୍, ତ ତାଙ୍କର୍ ଶରୀର ଥି ପହେଲା ଯେନ୍ ହେବା, ଯେନ୍ ମାନେ ତାଙ୍କର ମାନେ ଶରୀରର ଧାତୁ ଗୁରା, ମାନେ ଯେନ୍ ସାତଟା ଆମର ଧାତୁ ଅଛେ, ରସ, ରକ୍ତ, ମାଉସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଇ ଯେନ୍ ଧାତୁ ଗୁରା ଅଛେ, ଯେନ୍ ଆମର୍ ଶରୀର ଥି ଯେନ୍ଟା ଆମକୁ ଧାରଣ କରିଛେ, ଇ ଧାତୁ ଗୁରା ମାନେ ଶୁଖବାର୍କେ ଲାଗ୍ବା, ଶୁଖତେଲ୍ ଯିବା। ଆରୁ ଶୁଖବାର୍କେ ଲାଗ୍ବା ତ ଆମର୍ ମାନେ ଯଦି ଶୁଖବାର୍କେ ଲାଗ୍ବା ଆମର୍ ଶରୀର ଥି ଧାତୁ ଗୁରା, ତ ଆମର୍ ଦେହଟା ବହୁତ, ମାନେ ଆମର୍ ଓଜନଟା ବହୁତ ଘଟିଯିବା, ପୁରା ଆମେ ହାଡ଼ କଙ୍କାଳ ଲେଖେ ହେଇଯିମା। ମାନେ ହେନ୍ତା ହେଇପାରେ ଯଦି ଇଟା ବହୁତ ଲମ୍ବା ଧରି ମାନେ ଇ ବେମାରଟା ହଉଛି ଜଣକେ, ଆଉ ସେଥିରେ କେନ୍ସି କାରଣର ଲାଗି ଯଦି ଚିକିତ୍ସା ନି କରିପାରବାର୍, ତ ମାନେ ଏନ୍ତା ତାଙ୍କର୍ ଶରୀର ଥି ହେବା, ମାନେ ପୁରା ତାଙ୍କର୍ ଓଜନଟା ପୁରା ଘଟତେଲ୍ ଯିବା, ପୁରା ଘଟିତେ ଯିବା, ଏନ୍ତା ବି ହେବା। ତ ଏନ୍ତା ଇ ଇଥିର୍ ପରିଣାମଟା ଏ, ପୁରା ମାନେ ଶରୀରର ପୁରା ଓଜନ ଘଟିଯିବା ଆର୍ ଜଣେ ପୁରା ହାଡ଼ କଙ୍କାଳ ଲେଖା ହେଇଯିବା। ଇଟାର ଇଟା ପରିଣାମ। ଆରୁ ମାନେ ହେନ୍ତା ଆପଣ କେବେ ବି କାହାକେ ବି ଏନ୍ତା ଦେଖି ବି ଥିବେ କି ପୁରା ହାଡ଼ କଙ୍କାଳ ଲେଖେ ଦିଖ୍ସି ମଧ୍ୟ କିଏ କେନ୍ତା 100 ଭିତରେ ଜଣେ, ତ ହେନ୍ତା ଶରୀରଟା ହେଇଯିବା, ଇତାରଟାର ପରିଣାମ। ଆଉ ମାନେ ଯେନ୍ ବହୁତ ଲୋକ ରାଗୁଥିବେ କି ଇହି ବିଷୟ ଥି କାଁ ହେଲା ଯେ ବନଉଛନ୍ ଇ ବିଷୟ ଥି, ମାନେ ଅରୁଚି ବିଷୟ ଥି। ମାନେ ଅଲଗା ଲୋକ ତ ଛାଡ଼, ମାନେ ମୋର ନିଜର ଭାଇ ଭେନ୍ ବି କହୁଥିଲେ କି ଦିଦି, ତୁଇ କାଁ ହେଲା ଯେ ଇହି ବିଷୟ ଥି ନ ବନଉଛୁ ଭିଡ଼ିଓଟା? ମାନେ ଅରୁଚି ମାନେ ସାଧାରଣ ଇ ବେମାରକେ ବହୁତ ମାନେ ଛୋଟିଆ ମାନା ଯିସି, ମାନେ ଆମର୍ ମାନେ ବହୁତ ଛୋଟ ଭାବସୁଁ। ତ ମୁଇଁ କାଁ ହେଲା ଯେ ଇ ଭିଡ଼ିଓଟା, ମାନେ ଇ ଅରୁଚି ବିଷୟ ଥି ପହେଲା କରି ଇ ଭିଡ଼ିଓଟା ଯେନ୍ ମୁଇଁ ବନଉଛେଁ, ଅରୁଚି ବିଷୟକେ ବେଶୀ କରି ବତେଇ ଦଉଛେ, ମାନେ ସେ ବିଷୟ ଥି ବି ମୁଇଁ ଇଥି ବତଉଛେ। ତ ଯେନ୍ ଆମର୍ ଅଛେ, ମାନେ ଆମର୍ ଯେନ୍ ଇମ୍ୟୁନିଟି ଯେନ୍ କହେସୁଁ, ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ଯେନ୍ ଆମର୍ କହେସୁଁ, ମାନେ ସେଟା ଆମର୍ ପାଚନ ସଂସ୍ଥାନ ଥି ଜୁଡ଼ି କରି ଅଛି। ମାନେ ପାଚନ ସଂସ୍ଥାନ ଯଦି ଯାହାର ଭଲ୍ ଥିବା ଯେନ୍ ବ୍ୟକ୍ତିର, ବେଲେ ତାର୍ ଇମ୍ୟୁନିଟି ପାୱାର ବହୁତ ବଢ଼ି, ମାନେ ବହୁତ ବଢ଼ିଆ ଥିବା। ମାନେ ସେଟାକେ ବହୁତ ଇମ୍ୟୁନିଟି ପାୱାର, ମାନେ କେନ୍ସି ରୋଗଟା ଜଲ୍ଦି ନୁ ଆକ୍ରମଣ କରି ନି ପାରେ। ତ ମାନେ ଏନ୍ତା ଇମ୍ୟୁନିଟି ପାୱାରଟା ଆମର୍ ପାଚନ ସଂସ୍ଥାନ ସାଙ୍ଗେ ଜୁଡ଼ି କରି ଅଛି। ମାନେ ଆମର୍ ପାଚନ ସଂସ୍ଥାନ ଭଲ୍ ଥିଲେ ଆମର୍ ଇମ୍ୟୁନିଟି ବି ଭଲ୍ ଥିବା। ତ ଏଛେନ୍ ଆପଣ ଦେଖିପାରୁଥିବେ କି ମାନେ ଯେନ୍ ପରିସ୍ଥିତିଟା ହେଇଛେ, କରୋନା ଭାଇରସ୍ ହଉ, ମାନେ ଆହୁରି ବି କିଛି ବି ବେମାର ବି ଆସିପାରେ, ନୂଆ ବେମାର ବି, ଇଟା ବି ଯେନ୍ତା ନୂଆ ବେମାର କରୋନା ଭାଇରସ୍ର ବେଲେ ବି ଯେନ୍ ଆମର୍ ଇମ୍ୟୁନିଟିଟା ତ ଆମର୍ ପେଟ୍ ଭିତରେ ଅଛେ, ମାନେ ଆମର୍ ପାଚନ ସଂସ୍ଥା ଥି ଅଛେ ଇମ୍ୟୁନିଟିଟା। ତ ଯେନ୍ ଆମର୍ ଇମ୍ୟୁନିଟିର ଯେନ୍ ପାଠଟା ଯେନ୍ ଅଛେ, ମାନେ ମୁଇଁ ଯେନ୍ସି ବି ମାନେ ଆମର୍ ବହି ଦେଖ୍ଲି, ରୋଗର ବିଷୟ ଥି ଯେନ୍ ବହି କି ମେଡ଼ିସିନ୍ର ବିଷୟ ଥି ବହି, ବେଲେ ମୁଇଁ ବି ଭାବେ କି କାଁ ହେଲା ଯେ ଇଥି ମାନେ ଇ ଯେନ୍ ଆମର୍ ବିଷୟ ମାନକେ ପହେଲା ଯେନ୍ ପେଟ୍ର ରୋଗ୍ର ବିଷୟ ଥି ବେଶୀ କରି ପହେଲାନୁ ଦିଆ ହେଇଥିସି। ମାନେ ପେଟ୍ର ଯେନ୍ ରୋଗ ଥିସି, ଯେନ୍ତାକି ଅରୁଚି, ମାନେ ସେ ପେଟ୍ର ରୋଗ ବିଷୟ ଥି ପହେଲା ଦିଆ ହେଇଥିଲା। ତ ମୁଇଁ ବି ଭାବେ କି କେନ୍ତା ଏନ୍ତା, ମାନେ ବହୁତ ତ ବଡ଼ ବଡ଼ ଡିସିଜ୍ ଅଛି, ମାନେ ବହୁତ ବଡ଼ ବଡ଼ ବେମାର ଅଛେ। ବେଲେ ପହେଲା ହିଁ କାଁ ହେଲା ଯେ ପେଟ୍ର ରୋଗ ମାନେ ଇଥି ଦେଖଉଛନ୍, ପେଟ୍ର ରୋଗ ବିଷୟଥି ବେଶୀ ମାନେ ପହେଲାନୁ ପାଠ ଅଛେ ପେଟ୍ର ରୋଗ୍ଥି। ବେଲେ ମୁଇଁ ପଛେ ଜାନ୍ଲି, ମାନେ ଆୟୁର୍ବେଦିକ୍ ନୁ ଭି, ମାନେ ଆୟୁର୍ବେଦିକ୍ଟା ବି ଆମର୍ ପ୍ରାଚୀନ୍ କାଲ୍ର ବହୁତ୍ ଭଲ୍ ମାନେ ଜିନିଷ୍ ଆୟୁର୍ବେଦିକ୍ଟା, ଯଦି କେହି ସଠିକ୍ ଯଦି ଆୟୁର୍ବେଦିକ୍ ଜାନିଛନ୍ ବେଲେ। ବେଲେ ମୁଇଁ ଭାବ୍ଲି, ବେଲେ ମୁଇଁ ଆୟୁର୍ବେଦିକ୍ ନୁ ବି ଜାନ୍ଲି କି ଯେନ୍ ଆମର୍ ଇମ୍ୟୁନିଟି ପାୱାର୍ ଅଛେ, ଯେନ୍ଟା ମାନେ ରୋଗ ପ୍ରତିରୋଧକ ଶକ୍ତି ଯେନ୍ ଅଛେ, କେନ୍ସି ଯେନ୍ ରୋଗ୍ ଆମର୍ ଶରୀର୍ଥି ନି ହେବା, ସେଟା ଆମର୍ ପାଚନ୍ ସଂସ୍ଥାଥି ଜୁଡ଼ି କରି ଅଛେ। ତ ଯେନ୍ ଆମର୍ ଅରୁଚି, ମାନେ ମୁଇଁ ସେଥିର୍ଲାଗି ବନାଲି ଇ ଭିଡ଼ିଓଟା ଯେ ଏଛେନ୍ ତ କରୋନା ଭାଇରସ୍ ହେଇଛେ, ତ ସମସ୍ତେ ମାନେ ସର୍ଦି, ଖାସି, ଜର୍ ଇ ବିଷୟକେ ବେଶୀ ମାନେ ଫୋକସ୍ କରୁଛନ୍। କିନ୍ତୁ ଆମର୍ ଇମ୍ୟୁନିଟି ତ ଆମର୍ ପାଚନ୍ ସଂସ୍ଥାନ୍ ଅଛେ। ତ ଇଥି ମୁଇଁ ଦେଖ୍ଲି ଯେ ମାନେ ପହେଲା ରୋଗ୍ ଯେନ୍ ଅଛେ କି ନି, ସେଟା ଅରୁଚି ରୋଗ୍ ଥିଲା। ଅରୁଚି ରୋଗ୍ଟା ପହେଲା ଇ ସେ ବହିଥି ମାନେ ଲେଖା ହେଇଥିଲା। ତ ମୁଇଁ କାଁ ଯେ ଖାସି ସର୍ଦିର ବହରଉଥିବି, ମାନେ ମୁଇଁ ମୂଲ୍ନୁ ଷ୍ଟାର୍ଟ କର୍ସି ବୋଲି ଭାବ୍ଲି। ମାନେ ମୂଲ୍ ମାନେ ଜଡ଼୍ନୁ, ମାନେ ପାଚନ୍ ସଂସ୍ଥାନରୁ ହିଁ ଷ୍ଟାର୍ଟ କର୍ସି ବୋଲି ଭାବ୍ଲି, ଯେନ୍ତା କି ଜଣେ ସୁସ୍ଥ ରହିପାର୍ବା। ମାନେ ଜଣେ ସୁସ୍ଥ ଅଛେ ବେଲେ, ସୁସ୍ଥ ଅଛେ ଆଉ ଇ ଭିଡ଼ିଓଟା ଦେଖୁଛେ ବେଲେ, ଆହୁରି ବି ଆଗ୍କେ ବହୁତ୍ ସୁସ୍ଥ ହେଇକରି ରହେବା, ଆର୍ କେନ୍ସି ଏନ୍ତା କରୋନା ହଉ କି ଆହୁରି ବଡ଼୍ ବଡ଼୍ ଡିସିଜ୍ନୁ ବି ବଞ୍ଚିପାରେ ସେ। ଯଦି ଆପଣମାନେ ତ ଜାନିଛନ୍ କି ଇମ୍ୟୁନିଟି ପାୱାର୍ ଲାଗି ମାନେ ବହୁତ୍ ବଡ଼୍ ବଡ଼୍ ବେମାର୍ ବି ଶରୀର୍ଥି ନି ହୁଏ। ତ ମାନେ ସେ ଇମ୍ୟୁନିଟିର ଲାଗି ମାନେ ମୁଇଁ ଭାବ୍ଲି ଯେ ମୂଲ୍ରୁ ହିଁ ଷ୍ଟାର୍ଟ କର୍ସି, ମୂଲ୍ରୁ ମୂଲ୍ କର୍ସି, ମତଲବ୍ ହେନ୍ତା ହିଁ ମାନେ ମୂଲ୍ରୁ ଷ୍ଟାର୍ଟ କର୍ବି ଆରୁ ଲମାତେ ଯିବି, ମାନେ ଭିଡ଼ିଓ ଗୁଡ଼ା ବନାତେ ଯିବି। ବେଲେ ଇଟା ପହେଲା ପାଠ ହେ, ମାନେ ପେଟ୍ର ପାଚନ୍ ସଂସ୍ଥାର ବିଷୟଥି। ତ ଆପଣଙ୍କର ଯଦି ପାଚନ୍ ଭଲ୍ ରହେବା, ପାଚନ୍ ସଂସ୍ଥାନ୍ ଭଲ୍ ରହେବା ବେଲେ ଆପଣଙ୍କର ମାନେ ସରି, ଆପଣଙ୍କର ଇମ୍ୟୁନିଟି ପାୱାର୍ ବି ଭଲ୍ ରହେବା, ଆରୁ କରୋନା ଫରୋନା ଆହୁରି ବି ବଡ଼୍ ବଡ଼୍ ଡିସିଜ୍ ଆସିପାରେ ଆମର୍ ଦେଶ୍କେ, ତ ସେଥିର୍ଲାଗି ବି ମାନେ ଆମେ ରେଡ଼ି ଥିମା କହିଲେ ଚଲେ। ସେଥିର୍ଲାଗି ବୋଲିକରି ମୁଇଁ ପହେଲା ଷ୍ଟାର୍ଟିଂନୁ ହିଁ ମାନେ ପାଚନ୍ ସଂସ୍ଥାର ହିଁ ଭିଡ଼ିଓ ଗୁଡ଼ା ବନାବାର୍ ଷ୍ଟାର୍ଟ କଲି। ତ ଇଟା ଏ ସେଥିର୍ କାରଣ୍। ବେଲେ ମୋର୍ ଭାଇ ବହେନ୍କେ ବି ମୁଇଁ କହେଲି କି ଇଥିର୍ ଲାଗି ମୁଇଁ ବନଉଛେଁ କହିଲି ବେଲେ ସେମାନେ ବି ବୁଝ୍ଲେ, ହଁ ବନା ତନେ କହିଥିଲେ। ମାନେ ଇ ଯେନ୍ ମାନେ ଇମ୍ୟୁନିଟି ପାୱାର୍ ବଢ଼ାବାର୍ ଲାଗି ଯେନ୍ ପାଚନ୍ ସଂସ୍ଥାର ମଜବୁତ୍ ହେବା ଦରକାର୍, ସେଥିର୍ଲାଗି ବୋଲିକରି ମୁଇଁ ଇ ଭିଡ଼ିଓକେ ଆଗ୍ରୁ ବନାବାର୍ ଷ୍ଟାର୍ଟ କଲି। ଆହୁରି ଯେନ୍ ଗୁଟେ ମୁଇଁ ଜରୁରୀ ସୂଚନାଟେ ଦେବି ବୋଲିକରି କହୁଥିଲି ବେଲେ ସେ ବିଷୟଥି ଏ। ତ ଯେନ୍ ଅରୁଚି ବେମାର୍ଟା ଯେନ୍ ଅଛେ, ଆମର୍ ଅରୁଚି ବେମାର୍ଟା, ତ ମୁଇଁ ତ ଆଗ୍ରୁ ବି କହିଛେଁ କି କେନ୍ସି ରୋଗ୍ର ଲକ୍ଷଣ୍ ବି ହେଇପାରେ, କେନ୍ସି ରୋଗ୍ର ଲକ୍ଷଣ୍ ବି ହେଇପାରେ, ଆଉ ସେଟା ତ ନିଜେ ବି ହେସି। ଆଉ ଯଦି ଆପଣ ଆଘର୍ ମୋର୍ ଭିଡ଼ିଓ ଦେଖିଛନ୍ ବେଲେ ଆପଣ ଜାଣିପାରିଥିବେ। ତ ଆପଣ ଯେନ୍ ଅଛେ, କେହି ବି ଯଦି ଏନ୍ତା ଅରୁଚି ବେମାର୍ଥି ପୀଡ଼ିତ୍ ଅଛନ୍, ମାନେ କାହାକେ ବି ଏନ୍ତା ଅରୁଚି ବେମାର୍ ହେଇଛେ, ତ ସେ କିନି ମାନେ ବହୁତ୍ ଦିନୁ ଧରି ଯଦି ସେଟା ଠିକ୍ ନି ହେବାର୍ ବେଲେ ଆପଣ୍ ଡାକ୍ତର୍, ଭଲ୍ କେନ୍ସି ଡାକ୍ତର୍ ନିକେ ଜରୁର୍ ଯାଉନ୍। ଯେନ୍ତା କି ମୁଇଁ ମୋର୍ ଭିଡ଼ିଓଟା ହିସାବଥି ମୁଇଁ କହୁଛେଁ କି ମୋର୍ ଭିଡ଼ିଓଟା କାମ୍ ଦେବା, କିନ୍ତୁ ଯଦି କେହି ମାନେ ଏନ୍ତା ଅଛନ୍ ଯାହାକୁ କି ଇ ବେମାର୍ଟା ନିହା ହୁଏ, ତ ଇ ଭିଡ଼ିଓ ଯେନ୍ ମୋର୍ ଦେଖ୍ବେ ବେଲେ ତ ଆଗ୍କେ ନି ହୁଏର ସମ୍ଭାବନା ଅଛି। ଆରୁ ଯଦି କାହାକୁ ହେଇ ବି ଗଲା, ମାନେ ମାନେ ଏନ୍ତା ଦିନେ, 2 ଦିନ୍, 4 ଦିନ୍, ହପ୍ତେ ତଲକ୍ ଯଦି ହେଇଛେ ବି ବେଲେ, ଇ ଭିଡ଼ିଓ ଦେଖିକରି ବି ତାପରେ ଖାନ୍ ପାନ୍ ଥି କିଛି ବଦଲାବ୍ କରି କରି, ମାନେ କିଛି ମାନେ ଖାନ୍ ପାନ୍ ହେନ୍ତା ମୁଇଁ ବତାବି ଯେନ୍ଟା ଲାଇଫଷ୍ଟାଇଲ୍ ଭିତ୍ରେ, ଲାଇଫ୍ ମାନେ ଲାଇଫଷ୍ଟାଇଲ୍ ଟିକେ ବଦଲେଇ କରି ବି ସେମାନେ ଠିକ୍ ହେଇପାରନ୍। କିନ୍ତୁ ଯଦି ଏନ୍ତା ବି ଅଛନ୍ ଯେ ଇଟା ବହୁତ୍ ବରଷ୍ ବରଷ୍ ଧରି ଯଦି କାହାକୁ ଇ ବେମାର୍ଟା ହେଇଛେ ବେଲେ, ସେମାନେ କିନି ଭଲ୍ କେନ୍ସି ଡାକ୍ତର୍ ନିକେ ଯିବାର୍ କଥା। ମାନେ ଯେନ୍ତା କି ଇଟା ତାଙ୍କର୍ ଶରୀର୍ଥି କିଛି ଯଦି ବିମାରୀଟେ ପନ୍ପୁଛେ, ମାନେ କିଛି ବେମାରୀଟେ ମାନେ ଷ୍ଟାର୍ଟ ହଉଛେ, ସେଥିର୍ଲାଗି ବୋଲିକରି ବି ତାଙ୍କର୍ ଶରୀର୍ଥି ବହୁତ୍ ଏନ୍ତା ମାନେ ଇ ଲକ୍ଷଣ୍ଟା ଦେଖା ଯାଉଥିବା। ତ ଆପଣ୍ କାଣା କର୍ବେ କି ମାନେ କେନ୍ସି ଭଲ୍ ଡାକ୍ତର୍ ନିକେ ପଲେଇଯିବେ, ଯଦି ବହୁତ୍ ଇ ବେମାର୍ଥି ଆପଣ୍ ପୀଡ଼ିତ୍ ଅଛନ୍ ତ। କାଁ ଯେ ଯାହା ବି ହଉ, ମୁଇଁ ଏଛେନ୍ ତ ଗୁଟେ ୟୁଟ୍ୟୁବର୍ ହିଁ ହେ। ମାନେ ମାନେ ମୁଇଁ ତ ଆପଣ ବୁଝି ପାରୁଥିବେ କି ମୁଇଁ ଏଛେନ୍ ୟୁଟ୍ୟୁବ୍ ଭିତରେ ତ ଥେଇକରି କାହାକେ ଔଷଧ କି ସୁଜା ଦେଇ ନି ପାରେ। ତ ଆପଣମାନଙ୍କୁ ଯଦି ମାନେ ଇ ଭିଡ଼ିଓଟା ଆପଣଙ୍କୁ କାମ ଦେବା, ଯଦି ସେ ମାନେ ଏଛେନ୍ ଯେନ୍ତା ତ କରୋନା ଭାଇରସ୍ର ଲାଗି କେନ୍ସି ଡାକ୍ତରଖାନା ବି ଗଲେ 1 ମିଟର ଦୂରୁ ଉଷ ବି ଫେକି କରି ଭଗେଇ ଦେବେ, ମାନେ ପାସ୍କେ ବି ବସେଇ କରି ବୁଝାବାର୍ ମାନେ ସମୟ, ମାନେ ସମୟ ନିନ, ମାନେ ସମୟ ବି ନି, ମାନେ ବୁଝେଇ ତ ନି ପାରନ୍, ହେନ୍ତା ବି ହଉଛେ। ଆର୍ ମୁଇଁ ନିଜେ ବି ଏତେ ଡିଟେଲ୍ ତଲକ୍ ମୁଇଁ କାହାକେ ମାନେ ବୁଝେଇ ନି ପାରିଥିତି। ମାନେ ସେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ନା, ବେଲେ ମୁଇଁ ବି ଏଛେନ୍ ମାନେ ଏତ୍କି ବୁଝେଇ ନି ପାରିଥିତି ଆର୍ ନି ପାରିବି। ମୋର୍ ଯେନ୍ ମୁଇଁ କ୍ଲିନିକ୍ ଥି ବି ଥିଲି ହେଲେ ବି ମାନେ କାହାକେ ଏତ୍କି ମୁଇଁ ବୁଝେଇ କରି ମାନେ ବତେଇ ନି ପାରି। ମାନେ କେନ୍ ଅରୁଚି ପେସେଣ୍ଟ ଆଇଲା ବେଲେ ମୁଇଁ ତାହାକେ, ଅରୁଚି ପେସେଣ୍ଟ ହଉ କି କେନ୍ସି ଅଲଗା ପେସେଣ୍ଟ ବି ହଉ, ଉଷକେ ମାନେ ସମ୍ଭବ ତ ନି ହୁଏ ସବୁ ବତାବାର୍, ତ ଉଷକେ ଦେଇ ଦେସୁଁ ଆରୁ ତାହାକୁ ବଟେଇ ଦେସୁଁ। କିନ୍ତୁ ଯେନ୍ ଇ ଭିଡ଼ିଓ ଗୁଡ଼ା ମୁଇଁ ବନଉଛେଁ, ଇ ଭିଡ଼ିଓ ଭିତରେ ଯଦି କେହି ଏନ୍ତା ପେସେଣ୍ଟ ଅଛନ୍ ତ ସେମାନେ ଲାଇଫଷ୍ଟାଇଲ୍କେ ବି ତାଙ୍କର ବଦଲେଇ କରି, ମାନେ ଇଦି ଉଷ କଷା ବି ଖାଉଥିବେ ଆଉ ଲାଇଫଷ୍ଟାଇଲ୍କେ ବି ବଦଲେଇ କରି ତାପରେ ନିଜର ମାନେ ରୋଗକେ ଠିକ୍ କରିପାରବେ। କାହିଁକି ଉଷ ଖାଇଦେଲେ ବି ଭଲ୍ ହେବାଟା ଟିକେ ମୁସ୍କିଲ୍ ହେଇପାରେ, କିନ୍ତୁ ସେ କାରଣକେ ବନ୍ଦ କରିଦେଲେ ଆରୁ ସେ ହିସାବର ଖାନପାନ ଯଦି ଜଣେ ପୁରା ଖାଇବେ ପିଇବେ, ସେନ୍ତା ହିସାବର ମାନେ ରହିବେ ବେଲେ ସେ ରୋଗଟା ଜଲ୍ଦିନୁ ଠିକ୍ ହେବାର୍କେ ହେସି। ଆରୁ ମାନେ ଏନ୍ତା ତ ସବକୁ ମାନେ ସବୁ ପେସେଣ୍ଟକୁ ଏନ୍ତା ବତାବାର୍ ସମ୍ଭବ ନି ଥାଏ, ତ ସେଥିର୍ଲାଗି ମାନେ ଇ ଭିଡ଼ିଓ ଯେନ୍ ମୁଇଁ ବନଉଛେଁ ସେଟା ମତେ ବି କାମ୍ ଦେଲା ଲେଖା ଲାଗ୍ସି। ଆରୁ କେହି ବି ଯଦି ଏନ୍ତା ପେସେଣ୍ଟ ଅଛନ୍ ତ ମୁଇଁ କହୁଛେଁ କି ଫିର୍ ବି ମୁଇଁ ଗୁଟେ ଡାକ୍ତରର କାମ୍ କରି ନି ପାରେ, ମାନେ ମୁଇଁ ଗୁଟେ ୟୁଟ୍ୟୁବର୍ ହିଁ ହେ, ମାନେ ଉଷ ସୁଜା ତ ଦେଇ ପାରେନି ୟୁଟ୍ୟୁବ୍ ଭିତରେ ଥାଇକରି। ତ ଆପଣମାନେ ଯଦି ବହୁତ ଗମ୍ଭୀର ଏନ୍ତା ଅଛନ୍, କେନ୍ସି ବି ଡିସିଜ୍ ଥି, ମାନେ କେନ୍ସି ବି ଏନ୍ତା ବେମାର୍ ଥି ଯଦି ଏନ୍ତା ବହୁତ ପୀଡ଼ିତ ଅଛନ୍ ବେଲେ ଆପଣ ଡାକ୍ତର ନୁ ହିଁ ପରାମର୍ଶ ନେଇକରି କିଛି କାମ କର, ମାନେ ଡାକ୍ତର ନୁ ହିଁ ମାନେ ଭଲ୍ କେନ୍ସି ଡାକ୍ତର ନିକେ ଯେନ୍ତା କରି ହେଲେ ଦେଖାବାର୍କେ ପଲେଇ ଯିବେ। ମାନେ ସେଟା ମୁଇଁ ଇଟା ଆଖରି ସୂଚନା ଥି ବତଉଛେଁ। ଆରୁ ମୋର୍ଟା ଲାଇଫଷ୍ଟାଇଲ୍ ସାଙ୍ଗେ ମାନେ କାମ, ମାନେ ଲାଇଫଷ୍ଟାଇଲ୍ ଭିତରେ ଇଟା ଠିକ୍ କାମ୍ ଦେବା। ତ ରଖୁଛେ ତନେ, ଜୟ ଶ୍ରୀ କୃଷ୍ଣ।